ଗ୍ରହରାଜ ସୂର୍ଯ୍ୟ 16 ଅଗଷ୍ଟରେ ସ୍ୱରାଶିରେ ପ୍ରବେଶ କରି ତୁଳା ରାଶିର ବ୍ୟକ୍ତିମାନଙ୍କୁ କିଭଳି ଫଳ ଦେବେ, ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା। ନମସ୍କାର, ମୁଁ ସୁଆଶିଷ ପୁଣିଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା କି ସୂର୍ଯ୍ୟ ଏକାଦଶ ଭାବରେ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୋଚର କରି ତାଙ୍କୁ କିଭଳି ଫଳ ଦେବେ, ସେ ବିଷୟରେ ଆଜି ଆମେ ଡିଟେଲ୍ସରେ ତ ଆଲୋଚନା କରିବା। ତା ପୂର୍ବରୁ ସ୍ୱପ୍ନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ଯଦି ଆମେ ତୁଳା ରାଶି କଥା କହିବା, ତାହେଲେ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ସୂର୍ଯ୍ୟ ଏକାଦଶରେ ଭାବରେ ଗୋଚର କରିବା ବେଳେ ତାଙ୍କ ସହିତ ବୁଧ ଏବଂ ଶୁକ୍ର ମଧ୍ୟ ଗୋଚର କରୁଛନ୍ତି ଏବଂ ମଙ୍ଗଳଙ୍କ ଦୃଷ୍ଟି ମଧ୍ୟ ସୂର୍ଯ୍ୟଙ୍କ ଉପରେ ପଡ଼ିବ, ଶନିଙ୍କ ବକ୍ର ଦୃଷ୍ଟି ମଧ୍ୟ ସୂର୍ଯ୍ୟଙ୍କ ଉପରେ ପଡ଼ିବ। ଏହି ସବୁ ପ୍ରଭାବ ଯୋଗୁଁ ଆପଣମାନଙ୍କର ଯେଉଁମାନେ ତୁଳା ରାଶିର ବ୍ୟକ୍ତି ଅଛନ୍ତି, ତାଙ୍କର ଆୟ 3 ଗୁଣ ବଢ଼ିଯିବ, ଆୟର ସାଧନ ମଧ୍ୟ ବଢ଼ିବ। ବଡ଼ ଭାଇ ହୁଅନ୍ତୁ ବା ସରକାରୀ ଅଫିସର ହୁଅନ୍ତୁ, ତାଙ୍କର ସହଯୋଗ ଲାଭ ମଧ୍ୟ ସେଥିରୁ ପାଇବେ ଆପଣ। ତା ସହିତ ଆପଣମାନଙ୍କର ଯିଏ ସିନିୟର ଅଛନ୍ତି, ବସ୍ ଅଛନ୍ତି, ସେମାନେ ମଧ୍ୟ ଆପଣମାନଙ୍କୁ ସହଯୋଗ କରିବେ। ତା ସହିତ ଆପଣମାନଙ୍କର ମିତ୍ରଙ୍କ ସଂଖ୍ୟା ବଢ଼ିବ, ସୋସିଆଲ ସର୍କଲ ବଢ଼ିବ। ଯେଉଁମାନେ ସୋସିଆଲ ମିଡିଆରେ ଅଛନ୍ତି, ୟୁଟ୍ୟୁବ ହେଲା, ଇନଷ୍ଟାଗ୍ରାମ ହେଲା, ଏହିସବୁଥିରେ ଅଛନ୍ତି, ସେମାନଙ୍କ ସବସ୍କ୍ରାଇବର ବଢ଼ିବ, ତାଙ୍କ ଫ୍ୟାନ୍ ବେସ୍ ବଢ଼ିବ, ଫଲୋଅର ବଢ଼ିବ। ତାପରେ ଯଦି ଆମେ ଆପଣଙ୍କର ସରକାରୀ କାର୍ଯ୍ୟ ଯଦି କିଛି ଅଟକି ଯାଇଥିଲା, ତାହା ଆଗକୁ ବଢ଼ିବ। ସୂର୍ଯ୍ୟ ଏବଂ ଶୁକ୍ରଙ୍କ ଯୁକ୍ତି ଯୋଗୁଁ ଆପଣମାନଙ୍କର ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ଆର୍ଟିଷ୍ଟ ଅଛନ୍ତି ବା ଆକ୍ଟର ଅଛନ୍ତି, କୌଣସି କଳା କ୍ଷେତ୍ରରେ ଅଛନ୍ତି, ତାଙ୍କର ପାଇଁ ଭଲ ସମୟ ରହିଛି। ତା ସହିତ ଆପଣମାନଙ୍କର ପ୍ରେମ ସମ୍ପର୍କରେ ମଧ୍ୟ ସଫଳତା ପାଇବେ। ତା ସହିତ ଆପଣମାନଙ୍କ ଇଚ୍ଛା ମଧ୍ୟ ପୂରଣ ହବ। ସୂର୍ଯ୍ୟ ଏବଂ ବୁଧଙ୍କର ମିଳନ ଯୋଗୁଁ ବୁଧାଦିତ୍ୟ ଯୋଗ ମଧ୍ୟ ସୃଷ୍ଟି ହେଉଛି। ଏହାଦ୍ୱାରା ଦେଖିବେ କି ଆପଣମାନେ ଲମ୍ବା ଯାତ୍ରା କରିପାରନ୍ତି, ବିଦେଶ ଯାତ୍ରା କରିପାରନ୍ତି। ତା ସହିତ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଭଲ ସମୟ ରହିଛି। ଯେଉଁମାନେ ହାୟର ଏଜୁକେସନ ନେବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ଭଲ ସମୟ ରହିଛି ଏବଂ ତା ସହିତ ସରକାର ମଧ୍ୟ ଆପଣମାନଙ୍କୁ କୁଆଡେ ବୁଲେଇ ନେଇପାରନ୍ତି। ଏବଂ ମଙ୍ଗଳଙ୍କ ଦୃଷ୍ଟି ସୂର୍ଯ୍ୟଙ୍କ ଉପରେ ପଡୁଥିବାରୁ ଆପଣମାନେ କିଛି ଗୁପ୍ତ ଧନ ପାଇପାରନ୍ତି, ବୀମା ଅର୍ଥାତ୍ ଇନ୍ସୁରାନ୍ସ ପଇସା ପାଇପାରନ୍ତି କିମ୍ବା ଆପଣମାନଙ୍କର ପୈତୃକ ସମ୍ପତ୍ତି ଲାଭ ହେଇପାରେ। ତା ସହିତ ଶନିଙ୍କର ବକ୍ର ଦୃଷ୍ଟି ସୂର୍ଯ୍ୟଙ୍କ ଉପରେ ପଡୁଥିବାରୁ ଆପଣମାନଙ୍କୁ ସନ୍ତାନ ପକ୍ଷରୁ କିଛି ଚିନ୍ତା ଲାଗି ରହିବ ଏବଂ ସେୟାର ମାର୍କେଟରୁ ଆପଣମାନେ ଯଦି ପଇସା ଲଗାଉଛନ୍ତି ସେୟାର ମାର୍କେଟରେ, ତାହେଲେ ଭାବିଚିନ୍ତି ଲଗାନ୍ତୁ, କ୍ଷତି ହବାର ସମ୍ଭାବନା ରହିଛି। ତା ସହିତ ଆପଣମାନଙ୍କର ପେଟରେ କୌଣସି ନା କୌଣସି ସମସ୍ୟା ଦେଖିବାର ମଧ୍ୟ ବହୁତ ସମ୍ଭାବନା ଏହି ଗୋଚରରେ ରହୁଛି। ସେଥିପାଇଁ ନିଜ ପେଟ ପ୍ରତି ଧ୍ୟାନ ଦେବେ, ଖାଇବା ପିଇବାରେ ସଂଯମତା ରଖିବେ। ଏ ତ ଥିଲା ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ସୂର୍ଯ୍ୟଙ୍କ ଗୋଚର କିପରି ରହିବ। ଆଶା କରିବି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।